କରିଛୁ। ଏନ୍ଟିପିସି ବହୁତ ଦିନରୁ ଆମ ଜାଗା ନେଇ ସାରିଲାଣି। ବର୍ତ୍ତମାନ ଆମେ ଖାଇବା ବହୁତ ଅସୁବିଧା ପାଉଛୁ ନା, ପଇସା ନାହିଁ ମେଡ଼ିକାଲ ଯିବା ଲାଗି। ତା ଭିତରେ ବି ମୋ ଶାଶୁ, ଶ୍ୱଶୁର, ମୋ ନଣନ୍ଦ ସବୁ ମରି ସାରିଲେଣି। ଏନ୍ଟିପିସି ବର୍ତ୍ତମାନ କହୁଛି ଯେ ମୋ ତୁମେ ତୁମ ଜମି ଯାର ଯାଇଛି, ତୁମେ ତାକୁ ଉଠେଇକିରି ଆଣ ଯେ ଚାକିରି ଦେବି, ନହେଲେ ଚାକିରି ଦେବିନି। ହେଲେ ଜିତୁ ମୁଣ୍ଡା ଯେମିତି ତା ଭଉଣୀକି ଆଣିକି ତାମାନେ ସେ ଦେଖେଇଲା ସରକାର ଆଗରେ, ଆମେ ବି ଯାଇକି ସରକାର ଆଗରେ ଦେଖେଇବୁ ଯେ ମୋ ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଉଠେଇ ଆଣିବି, ମୋ ପୁଅକୁ ସେ ଚାକିରି ଦେବେ। ବର୍ତ୍ତମାନ ଆମେ ହେଇଆ ଚାହୁଁଛୁ, ଯେପର୍ଯ୍ୟନ୍ତ ଚାକିରି ନ ହେଇଛି ଆମେ ଧାରଣାରୁ ଉଠିବୁ ନାହିଁ। ଆଉ 15 ଦିନ ପରେ ଆମେ ଷ୍ଟ୍ରାଇକ୍ କରିଦେଲୁ। 15-20 ଦିନ ପରେ ଷ୍ଟ୍ରାଇକ୍ କରିଦେଲୁ। ଏନ୍ଟିପିସି ଅଫିସର ମାନେ ସମସ୍ତେ ଥାଇକିରି ବି ସେମାନେ ପ୍ରତିଶ୍ରୁତି ଦେଇଦେଲେ ଯେ ଆମେ ତୁମକୁ ତୁମ କଥା ସପ୍ତାହ ଭିତରେ ବୁଝିବୁ, ସପ୍ତାହ ଭିତରେ ତୁମେ ଉଠିଯାଅ, ଆନ୍ଦୋଳନରୁ ତୁମେ ଉଠ। କିନ୍ତୁ ସପ୍ତାହେ ଯାଇକି 2 ମାସ ହେଇଗଲା, ଆମ ଆନ୍ଦୋଳନ ବୁଝିଲେନି କିଛି। ଆମେ ବାଧ୍ୟ ହୋଇ ଆଜି ଏନ୍ଟିପିସି ଧାରଣା ପୁଣି ଦେଇଛୁ। ଯେ ପର୍ଯ୍ୟନ୍ତ ଆମ କଥା ନ ବୁଝିବେ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଲୁ। ସେମାନେ ଏସି ତଳେ ବସିଲା ବେଳେ ଆମେ ଖରାରେ ବସୁ। ସେମାନଙ୍କୁ କ'ଣ ଦେଖାଯାଉନି? ଦେଖାଯାଉଛି ନା ନାହିଁ? ଆସିକି ଆମକୁ ତଡ଼ି ଦେଉଛନ୍ତି, ରେଲୱେ ତଡ଼ି ଦେଉଛନ୍ତି, ତୁମେ ଖରାରେ କାହିଁକି ବସୁଛ? ଆମେ କ'ଣ ରକ୍ତ ମାଂସ ଶରୀର ନୁହଁ? ଆମେ କ'ଣ ମଣିଷର ଗଢ଼ା ନୁହଁ? ସେମାନେ ଏକୁଟିଆ ମଣିଷ, ସେମାନେ ସର୍ଭିସ କରୁଛନ୍ତି। ତାଙ୍କ ବାପ ଜାଗା ଯାଇଛି, ସର୍ଭିସ କରୁଛନ୍ତି। ଆମ ବାପ ଜାଗା ଯାଇକି ଆମ ରକ୍ତ ମାଂସ ଦେହ ଆଜି ରେଲୱେ ଲୀନ କରିଦେଉଛୁ। କାହିଁକି, କାହିଁକି ଏନ୍ଟିପିସି କହୁଛୁ, ତୁମେ ତୁମ ଝିଅ ଯାହା ଜାଗା ଯାଇଛି ତାକୁ ଉଠେଇ ଆଣ, ମଶାଣି ଖଡ଼ରୁ ଆମେ ଚାକିରି ଦେବୁ। ମଶାଣିଟା ସମ୍ଭବ କଥା? କଙ୍କାଳ ଉଠେଇ ଆଣିବୁ କେଉଁଝର ଏମିତି। ଆମେ କଙ୍କା ଜିତୁ ମୁଣ୍ଡା ଏମିତି କଙ୍କାଳ ଉଠା ଆଣି ଦେଖେଇଦେବୁ ଏନ୍ଟିପିସି ଆଗରେ। ହେଟା ସେ ପ୍ରସ୍ତୁତ ହେଇଯାଆନ୍ତୁ, ଆମେ କଙ୍କାଳ ଆଣି ଉଠା ଆଣି ଦେଖେଇଦେବି। ମରି ସାରିଲେଣି ସେ, ବହୁତ ଦିନ ମରି ସାରିଲେଣି। ଇଏ ଆମ ଏନ୍ଟିପିସିର ଜମିହରା ପ୍ରଜା। ଆସିକି 40 ବର୍ଷ ହେଲା ଏନ୍ଟିପିସିରେ ଆମ ଜାଗା ଗଲାଣି, ହେଲେ ବି ସେ ଆମର ଏନ୍ଟିପିସି କର୍ତ୍ତୃପକ୍ଷ ଆମ କଥାକୁ କିଛି ବୁଝାବୁଝି କରୁନାହିଁ। ଅବୁଝା ହେଇକି ମିଛ ଆଶ୍ୱସନା ଦେଇକି ସେ କଥାକୁ ସମୟକୁ ଗଡ଼େଇ ଚାଲିଛି। ତ ଆମେ କିଛି ଦିନ ପୂର୍ବରୁ ବି ଷ୍ଟ୍ରାଇକ୍ରେ ବସିଥିଲୁ। ତ ପୂର୍ବଥର ଷ୍ଟ୍ରାଇକ୍ରେ ଏନ୍ଟିପିସିର ସୁଜାତା ରଥ, ଯିଏ ଏଚ୍ ଆର୍ ସେକ୍ସନ୍ ଅଛନ୍ତି, ସିଏ ନିଜେ ଆସିକି କହିଥିଲେ କି ୟାର ଆମେ ଗୋଟେ ସପ୍ତାହ ଭିତରେ ୟାର ଡିସାଇଡ଼୍ କରିବୁ। ତ ଗୋଟେ ସପ୍ତାହଟା ସେଟା ଏତେ ଦିନ ଗଡ଼ିଗଲା ଯେ ଲାଷ୍ଟରେ ବାଧ୍ୟ ହୋଇକି ଆମେ ଆଉଥରେ ଷ୍ଟ୍ରାଇକ୍ରେ ବସିଲୁ। ତ ଯେତେବେଳେ ସବ୍ କଲେକ୍ଟର ଅଫିସରେ ଆମ ଡକ୍ୟୁମେଣ୍ଟ ଆମର ପ୍ରେଜେଣ୍ଟେସନ୍ ଦେଲୁ, ତ ସେଟା ଆମେ କ୍ଲିୟରଲି କହିଲୁ କି ଡକ୍ୟୁମେଣ୍ଟ ଆମ ଲିଗାଲି ପ୍ରୋସିଡ୍ରେ ଆମର ପେପର ସେଭେନ୍ଥ ଆର୍ପିଡିଏସ୍ରେ ପାସ୍ ହେଇଛି, ତ ଆମେ ଜଏନିଂ ପାଇବା ପାଇଁ ଉପଯୁକ୍ତ ଅଛୁ। ତ ପ୍ରଶାସନ ଯେଉଁ ଜିନିଷଟାକୁ ସେ ଲିଗାଲି ପ୍ରୋସିଡ୍ କରିକିନା ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ଦେଉଛନ୍ତି ଯେ ଏମାନଙ୍କୁ ଜଏନିଂ କରାଯାଉ ବୋଲି, ତାପରେ ବି ଏନ୍ଟିପିସି ବାରମ୍ବାର ମିଛ ଆଶ୍ୱସନା ଦେଇକି ସମୟକୁ ଅତିବାହିତ କରିଆସୁଛି। କେତେ ପରିବାର ବସୁଛନ୍ତି ଏଠି? ଆମେ ଏଠି ଛଅ ପରିବାର ବସିଛୁ। ଧାରଣା କ'ଣ ଆଗକୁ ଜାରି ରହିବ ନା କ'ଣ? ଦିନ ମାନେ କ'ଣ କରିବେ ଆଗାମୀ ପଦକ୍ଷେପ? ଏନ୍ଟିପିସି ଆଗରୁ ଗୋଟେ ଥର ଯେହେତୁ ମିଛ ଆଶ୍ୱସନା ଦେଇକି ଆମକୁ ସମୟକୁ ବହୁତ ଦିନ ଗଡ଼େଇ ଦେଇଥିଲା, ତ ଆଜିର ଆମର ଯଦି ଆମ ଚାକିରି ନିଯୁକ୍ତି ସେ ନ ଦେଉଛି, ତ ଆମେ ଧାରଣାରୁ ଉଠିବୁ ନାହିଁ। ଛଅ ପରିବାର ଥରେ ଷ୍ଟ୍ରାଇକ୍ କରିଥିଲୁ। ଆମକୁ ଏନ୍ଟିପିସି କର୍ତ୍ତୃପକ୍ଷ, ପ୍ରଶାସନ ସମସ୍ତେ ଥାଇକି ବି, ଏସ୍ଡିପିଓ ସାରେ ସମସ୍ତେ ଥାଇକି ବି ଆମକୁ ସପ୍ତାହ ଟାଇମ୍ ନେଇଥିଲେ। ଆମ କଥା ଏପର୍ଯ୍ୟନ୍ତ କିଛି ବି ଟାଇମ୍ ଗଡ଼େଇ ଚାଲିଲେ, କିଛି ଆମ କଥା ଶୁଣୁନାହାନ୍ତି। ଆମକୁ ମିଛ ପ୍ରତିଶ୍ରୁତି ଦେଇକିନା ଟାଇମ୍ ମାସେ ଦେଢ଼ ମାସ ହେଲାଣି ଗଡ଼େଇ ଚାଲିଲେ। ଆମକୁ ସ୍ଥାୟୀ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ଓହ୍ଲେଇବୁ ନାହିଁ। ଏନ୍ଟିପିସିର ଜାଗା 40 ବର୍ଷ ହେଲା ନା। ଆଉ ଆମେ ଏଇ ଖରାରେ ଏମିତି ବସିଥିବୁ ନା ସେ ଆମ ଜାଗା ଫେରେବେ ନା ଆମକୁ ଚାକିରି ଦେବେ? ଆପଣଙ୍କୁ କିଛି ବି ଭେଟିବା ଆମକୁ କହୁନାହାନ୍ତି। ଆପଣଙ୍କୁ ଭେଟିବା ପାଇଁ କୋଉ ଅଧିକାରୀ ଆସିଲେଣି କି? ଏପର୍ଯ୍ୟନ୍ତ ଆମକୁ କେହି ଆସିକି କିଛି କଥା ବି କହୁନାହାନ୍ତି। କ'ଣ କିଛି ଆମେ ଏଇ ଖରାରେ ଏମିତି ଦିନ ସାରା ବସିଥିବୁ ନା କ'ଣ? ଆମ ଜମି ନେଲା ଏନ୍ଟିପିସି, ତାପରେ ଆମକୁ ଚାକିରି ଦେଲାନି, କିଛି ନାହିଁ। ଆମେ ଏମିତି ଖରାରେ ସିଝୁଥିବୁ, ଖାଇବାକୁ ପାଉନୁ। ଆମକୁ ପାଠ ପଢ଼ିବା ପାଇଁ ଛୁଆ ପିଲାକୁ ପଇସା ନାହିଁ, ପତ୍ର ନାହିଁ। ତାପରେ ମେଡ଼ିକାଲ ଯିବା ପାଇଁ ପଇସା ନାହିଁ, ଦେହ ଖରାପ ହେଉଛି। ଆମ ଜମି ନେଇଛି, ଆମେ କେମିତି ଚଳିବୁ? ଛଅ ପରିବାର ଯେଉଁ ଏଠି ବସିଛୁ, ଏମିତି ଯେଉଁ ଖରାରେ ଶୁକି ଆମ ତଣ୍ଟି ଶୁଖିକିନା ଆମେ ଏଠି ମରିବୁ ନା କ'ଣ? ସରକାର କ'ଣ କହିବେ ବୋଧେ? ପ୍ରଶାସନକୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ନିଯୁକ୍ତି ପ୍ରଦାନ କରନ୍ତୁ। ତାପରେ ଷ୍ଟ୍ରାଇକ୍ରୁ ଆମେ ଓହରିବୁ, ନହେଲେ ଓହରିବୁ ନାହିଁ।